ଆସୁନ୍ ଆମେ ଆଜିର ଏଇ ଭିଡ଼ିଓରେ ଜାଣମା ଯେ ନିଜର ମୋବାଇଲ ମାଧ୍ୟମରେ ଆମେ କେନ୍ଦ୍ରରେ ମାଲଗୁଜାରୀ ପେମେଣ୍ଟ କରମା। ତ ଚାଲୁନ୍ ଭିଡ଼ିଓଟାକେ ଆରମ୍ଭ କରମା। ଦେଖୁନ୍ ସମସ୍ତଙ୍କର ମୋବାଇଲରେ ଗୁଗୁଲ କ୍ରୋମ ବ୍ରାଉଜର ଥିବା। ଗୁଗୁଲ କ୍ରୋମ ବ୍ରାଉଜରକେ ଓପନ୍ କରିବେ। ଉପରେ ଉପରେ ଅଛେ ଆଡ୍ରେସ୍ ବାର ଗୁଗୁଲ କ୍ରୋମର, ସେନ ଆମେ ଟାଇପ୍ କରମା ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। odishalandrevenue.nic.in टाइप कला पर से एंटर करमा। एंटर कला पर हम नया पेज खुली जाउछे। ऑनलाइन लैंड रेवेन्यू पेमेंट लिखा है जे, तार पर तले अछि टे बोर्ड कर दोना दिसबा। लैंड डिटेल अछि, लैंड डिटेल तो हम जिमा फाइनेंशियल ईयर सिलेक्ट करमा। फर्स्ट फाइनेंशियल ईयर 2022-23 डिस्ट्रिक्ट सिलेक्ट करमा। आपन को जमी हिसाब से डिस्ट्रिक्ट सिलेक्ट करबे। हमटा बरगड़ बरगड़ सिलेक्ट करू छे। तहसील सिलेक्ट करबे। तापर आपन को जमीन जेंटा से विलेज सिलेक्ट करबे। से विलेज सिलेक्ट कला पर खाता नंबर सिलेक्ट करबे। खाता नंबर देला पर देखो ऑटोमेटिक कहाँ ना रहे अच्छे से पलि आसवा। तो आम देखने अच्छे जहाँ ना जमी ना पलि आसला, स्वामी ना गाँ ना सब पलि आसला। टोटल एरिया केते अच्छे से आसीगला। 5 डिसमिल अच्छे 0.05 अच्छे। देख तले अच्छे डिमांड डिटेल केते टंका लगुचे से टैक्स देवा लगे आमको से डिटेल पलि आ। वाटर टैक्स रोचे 0 अच्छे, वाटर टैक्स FWR 0 अच्छे, रेंट 0 अच्छे। टोटल पेमेंट आमको लगुचे 6 टंका। देख तले अच्छे 6 टंका, टोटल 6 टंका पेमेंट लगे। 6 टंका आमको पेमेंट करवारे पड़वा। तो पेमेंट करवार लगे आम इन कैप्चा कोड एंटर करमा। कैप्चा कोड एंटर कर सारा पर प्रोसीड रे क्लिक करमा। तापर आ गोटे पेज खुली जावा आमको ऑनलाइन लैंड रेवेन्यू पेमेंट रे। आ गोटे पेज खुली इन अच्छे डिपोजिटर डिटेल। डिपोजिटर डिटेल निज ना दमा, डिपोजिटर नेम, तारपरे आम दमा पिन कोड, तारपरे दमा रिलेशनशिप विथ रेकर्ड टेनेंट। ताकर जहाँ ना रे जमी अच्छे ताकर संगे संपर्क कण बोल मोर हिसाब मुझे देदेली। आपन हिसाब आप देवे, तापर मोबाइल नंबर देवे। मोबाइल नंबर दे सारापर डिपोजिटर एड्रेस देवे। एड्रेस दे सारापर ईमेल आईडी देवे। ये सब जिन देवा लगे कंपलसरी है। ईमेल दे सारा पर कैप्चा कोड देवे। GMG Z पर आई कि एल जे आम जानना पारो। एल स्मॉल लेटर एल भी हो पारे, कैपिटल लेटर आई भी हो पारे। तो यहाँ चेंज कर दमा, ना उधर लिखी दमा। कैप्चा लिखि सारापर तले अच्छे मेक पेमेंट आम क्लिक करमा। मेक पेमेंट क्लिक कलापर गोटे मेसेज आटा आम येस करदे। येस कलापर आमको डायरेक्ट पेमेंट साइट के नहीं जाऊँ। तो पूरा तलके पल जामा आम तले अच्छे नेक्स्ट रे क्लिक करमा। नेक्स्ट क्लिक कला परे आमको ऑप्शन अच्छे डेबिट कार्ड रे पेमेंट कर पारमा, नेट बैंकिंग रे कर पारमा, यूपीआई रे कर पारमा, वॉलेट रे कर पारमा,
ଆଉ ବି ଅନ୍ୟ କେନ୍ସିଥି ଆମେ କରିପାର୍ମା। ତ ଆମେ ୟୁ ପି ଆଇ ତ ସମଗ୍ର ପାଖେ ଅଛେ ବୋଲେ ଆମେ ୟୁ ପି ଆଇରେ ସିଲେକ୍ଟ କର୍ମା। ୟୁ ପି ଆଇ ସିଲେକ୍ଟ କଲା ପରେ ଦେଖୁନ୍ ଗୋଟେ ବ୍ୟାଙ୍କର ନାଁ ପଲେ ହେଉଛି ଆକ୍ସିସ୍ ବ୍ୟାଙ୍କ, ସେ ଜାଗାରେ ଆମେ କ୍ଲିକ୍ କର୍ମା। ସେନୁ କ୍ଲିକ୍ କଲା ପରେ ଇନ ଅଛି ଆମକୁ ଦେଇଛେ ରିମାର୍କସ, ରିମାର୍କସରେ କିଛି ଲେଖିବାରେ ପଡ଼ିବ, ଲେଖିଲେ ବି ଚଲବା ନା ଲେଖିଲେ ବି ଚଲବା। ରିମାର୍କସରେ କିଛି ନା ଲେଖିକରି ଆମେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ସରେ କ୍ଲିକ୍ କର୍ମା। ଟର୍ମ ଆଣ୍ଡ କଣ୍ଡିସନ୍ରେ କ୍ଲିକ୍ କରି ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କର୍ମା। ପ୍ରୋସିଡ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଇନ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖୁନ୍ ଆପଣଙ୍କୁ ଆମ ଆପଣ ପେମେଣ୍ଟ ଦେଖୁଛେ 6 ଟଙ୍କା ଯେନ୍ ବତଉଥିଲା। ତାପରେ ଆପଣ ଭୀମରେ ବି କରିପାରିବେ, ଫୋନ୍ପେରେ ବି କରିପାରିବେ, ଗୁଗୁଲ୍ ପେରେ କରିପାରିବେ, ପେଟିଏମ୍ରେ କରିପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ, ଆଉ ଅନ୍ୟ ୟୁପିଆଇରେ ବି କରିପାରିବେ। ତ ଚାଲୁନ୍ ସମସ୍ତଙ୍କ ପାଖେ ଫୋନ୍ପେ ଅଛେ, ଭୀମ ଅଛେ, ତେଜ୍ ଅଛେ, ପେଟିଏମ୍ ଅଛେ, ତ ମୋର ପାଖେ ଅଛେ ଫୋନ୍ପେ ବୋଲେ ମୁଁ ଫୋନ୍ପେରେ ପେମେଣ୍ଟ କରିମି। ଏଣୁ ଫୋନ୍ପେ ନମ୍ବର ଦେମା ଏଣ୍ଟର ୟୁ ପି ଆଇ ଆଇଡ଼ିରେ, ଫୋନ୍ପେ ନମ୍ବର ଦେମା। ଫୋନ୍ପେ ନମ୍ବର ଦେଲା ପରେ ତଲେ ଅଛେ ମେକ୍ ପେମେଣ୍ଟ, ମେକ୍ ପେମେଣ୍ଟରେ କ୍ଲିକ୍ କର୍ମା। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ ଗୋଟେ ଲିଙ୍କ ଯାଇଥିବା ଯେନ୍ଟାକି ପେମେଣ୍ଟ ରିକ୍ୱେଷ୍ଟ। ତ ଚାଲୁନ୍ ଆମେ ଯିମା ଦେଖ୍ମା ଲିଙ୍କରେ କାଣା ହେଇଛେ ସେନ ପେମେଣ୍ଟ ରିକ୍ୱେଷ୍ଟ। ଯେ ଫୋନ୍ପେ ଓପନ୍ କର୍ମା, ଇନ 6 ଟଙ୍କା ଇନୁ ରିକ୍ୱେଷ୍ଟ ପଲେଇଛେ, ପେମେଣ୍ଟ ରିକ୍ୱେଷ୍ଟ 6 ଟଙ୍କା ପଲେଇଛେ। ତ ଆମେ ଚାଲୁନ୍ ଏଟାକେ ପେ କର୍ମା। ପ୍ରୋସିଡ୍ ଟୁ ପେରେ କ୍ଲିକ୍ କର୍ମା। ତାପରେ ବ୍ୟାଙ୍କ ସିଲେକ୍ଟ, ଯେନ୍ ବ୍ୟାଙ୍କରେ ଆପଣ ପଇସା ଦେବା ସେ ବ୍ୟାଙ୍କ ସିଲେକ୍ଟ କରି ପେମେଣ୍ଟ କରିବେ। ଫେର୍ ସେନ୍କେ ବ୍ୟାକ୍ କରିଯିମା, ଫେର୍ ସେନ୍କେ ଆମେ ବ୍ୟାକ୍ କରିଯିମା। ଯେଉଁ ବ୍ୟାକ୍ କଲା ପରେ ଇନ ସକ୍ସେସ୍ ଲେଖିବା, ପେମେଣ୍ଟ ସକ୍ସେସ୍ ବତାବା। ଦେଖୁନ୍ ଇନ ପେମେଣ୍ଟ ଆସିଗଲା, ଇନ ଅଛେ ଆମେ ଜଲ୍ଦି ଯଦି ରିଟର୍ନ କର୍ମା ଆମର ସେ ପେଜ୍କେ ବୋଲେ କ୍ଲିକ୍ ହିଅର୍ ଅଛେ, ଏ ଜାଗାରେ କ୍ଲିକ୍ ହିଅର୍ ଅଛେ, ଆମେ କ୍ଲିକ୍ ହିଅର୍ରେ କ୍ଲିକ୍ କର୍ମା ବୋଲେ ଆମେ ଜଲ୍ଦି ରିଟର୍ନ କର୍ମା, ନହେଲେ ଅଟୋମେଟିକ୍ 30 ସେକେଣ୍ଡରେ ସେଟା ରିଟର୍ନ ହେଇଯିବା। ଉପରେ ଲେଖି ଦେଇଛି ଦେଖୁନ୍ 30 ସେକେଣ୍ଡରେ ରିଟର୍ନ ହେଇଯିବା ବୋଲି, ଆମେ 30 ସେକେଣ୍ଡ କାଇଁ ଟାକ୍ମା ସେଥିଲେ ଆମେ ଜଲ୍ଦି ବ୍ୟାକ୍ କରିମା। କ୍ଲିକ୍ ହିଅର୍ରେ ଆମେ କ୍ଲିକ୍ କର୍ମା, କ୍ଲିକ୍ ହିଅର୍ରେ କ୍ଲିକ୍ କଲା ପରେ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଆମକୁ ବତଉଛି। ତ ଆମର ସେ ସାଇଟ୍କେ ଯିବାର୍ ଲାଗି ଇନ ଅଛି ଉପରେ ଅଛି ଦେଖୁନ୍, ଆଉ ଗୋଟେ କ୍ଲିକ୍ ହିଅର୍ ଅଛି, କ୍ଲିକ୍ ହିଅର୍ରେ ଆମେ ଆଉ ଥରେ କ୍ଲିକ୍ କର୍ମା ଏଇଟା ନା। ତ ଦେଖୁନ୍ ଆମର ପେମେଣ୍ଟଟା ହେଇଗଲା, ଆମର ରସିଦ ବି ଏଗ୍ରିମେଣ୍ଟ ସ୍ଲିପ୍ ବାହାରିଗଲା। ତାରପରେ ଦେଖୁନ୍ ଇନ ସବୁ ଡିଟେଲ୍ ତ ପଲେଇଛେ, ଇନ ଅଛେ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର। ତ ଆମେ ଇ ସିରିଏଲ୍ ନମ୍ବରକେ ଆମେ କପି କରିଦେମା, ଇ ସିରିଏଲ୍ ନମ୍ବରକେ ଆମେ କପି କରିଦେମା। ଏଇଟାକେ କପି କରିଦେମା, ଆମେ ଯେନ୍ କପି କରିଦେମା ସେହି ନମ୍ବରକେ ଆମେ ଇନୁ ଫେରେ ଦେମା। ଫେର ଉପରେ ଲେଖିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ .NC.IN। ତାପରେ ଇନ ପଲେଇ ଆସିବେ, ଇ ପେଜ୍ ଖୋଲିଲା ପରେ ହୋମ୍ ପେଜ୍, ହୋମ୍କେ କ୍ଲିକ୍ କରିବେ, ଏଇଟା ହୋମ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କଲା ପରେ ଇନ ଦେଖୁନ୍ ପେ ଲ୍ୟାଣ୍ଡ ଅଛେ, ଡାଉନଲୋଡ଼୍ ଅଛେ। ତ ଆମେ ଯିମା ଡାଉନଲୋଡ଼୍ ରିସିପ୍ଟକେ ଯିମା, ଡାଉନଲୋଡ଼୍ ରିସିପ୍ଟକେ ଗଲେ ଆମେ ଯେନ୍ କପି କରିଛୁଁ ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକେ ଇନ ଆମେ ପେଷ୍ଟ କରିଦେମା। ପେଷ୍ଟ କରିସାରିଲା ପରେ ଆମେ ଭିୟୁରେ କ୍ଲିକ୍ କର୍ମା, ଭିୟୁରେ କ୍ଲିକ୍ କଲା ପରେ ଦେଖୁନ୍ ଆମର ମାଲଗୋଜାରୀ ରସିଦ ଦିନ ଆମକୁ ଶୋ କରିଯାଉଛି। ତ ଆମେ ଏଇଟାକେ ପ୍ରିଣ୍ଟ ବି କରିପାର୍ମା, ଏକ ସ୍କ୍ରିନ୍ସଟ୍ କରି ରଖି ବି ପାର୍ମା। ତ ଆଜି ଜାଣିପାରିଲେ ମାଲଗୋଜାରୀ କେନ୍ଦ୍ରରେ କାଟ୍ମା ଯେ, ନେକ୍ସଟ କି ଆଉ ନୂଆ ନୂଆ ଭିଡ଼ିଓ ବି ଜାଣ୍ମା। ସେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଜଲ୍ଦି ପହଞ୍ଚି ପାର୍ବା। ଧନ୍ୟବାଦ।